महामंत्री कि सुंदर देखा जाए आमर अंगदगड़ राज्य धन धान्य परिपूर्ण सुशोभित धरा पत्र पुष्पे शोभित धरणी सते जमिति तलिके सरकार उपमा ଆଉ ମାନମାଳ ପାହାଡ଼ ପର୍ବତ ଗର୍ଭରୁ କୁଲୁକୁଲୁ ନାଦରେ ବହି ଯାଉଛି ଅନେକ ଝରଣା ଯେଉଁ ଝରଣା ଉପତ୍ୟକାରେ ନାନା ପ୍ରକାର ସୁଶୋଭିତ ପୁଷ୍ପ ଉଦ୍ୟାନ ଆଉ ସେହି ପୁଷ୍ପ ଉଦ୍ୟାନର ଅଭୂତ ଶୋଭାଶ୍ରୀରେ ମହକି ଉଠୁଛି ଏଇ ମୋର ଅଙ୍ଗଦଗଡ଼ ରାଜ୍ୟ। ଆଉ ମହାମନ୍ତ୍ରୀ ବୁଦ୍ଧିମନ୍ତ ଆଜି ରାଜ୍ୟର ସମସ୍ତ ଜନପ୍ରଜାମାନେ ମୋ ଅନୁଶାସନରେ ଆନନ୍ଦର ସହିତ କାଳାତିପାତ କରୁଛନ୍ତି। देखी नहीं राज्य केवे अन्याय अनीति अराजकता दिवानिशी खेली जाए राज्य मोहर सत्य शांति आउ प्रेमर लहरी राज्यर समस्त प्रजा माने आज राजा सुरजित नाम जयध्वनि उड़ाउछंती विजय एमिति एक निष्कलंक राजवंश राजा भाव राजा सुरजित नामकटी आज होइला सार्थक। धन्य मोर पितृपुरुष धन्य मोर जनक जननी धन्य मोर पिता स्वर्गत विक्रमसेन। महामंत्री आज राज्यर समस्त जनप्रजा माने कुशल रचंती से सब कृपा होछि से माँ ठाकुराणी अपार करुणारू आज राज्यर समस्त जनप्रजा माने हस खुशीर सहित पवित्र चैत्र मासरे मां पूजार्चना माति जाइछंती। आ जानिछ महामंत्री आज होछि सही शुभ दिन से प्रभु वीर हनुमान अंजन नंदन भक्त हनुमानंकर जन्मदिन। आस महामंत्री से वीर हनुमान अंजन नंदन तांकर चरणाबिंदरे निज मन प्राण को ढाली देवा। आस महामंत्री हे प्रभु वीर हनुमान भक्त अंजन नंदन तुम्हें परा से दिन केते कष्ट निवारण करिथिल प्रभु भक्त रामचंद्रंकर भक्त हुई जस कीर्ति अर्चन करिछ। हे अंजन नंदन तव चरणाबिंदरे आज ए राजा सुजित सेना कोटि कोटि प्रणाम जनाउछि प्रणति जनाउछि। सेदिन जेमिति गंधन मार्गन पर्वत को आनी लक्ष्मण जीवन को रखिथिल ठीक सेमिति सब बेले ई राज्यर समस्त जनप्रजा मानक तुम दुख समय सहाय थिब समस्त आपदरे सहाय हेब तव चरणाबिंदरे एतिकी गुहारी करुछि। मालो ठाकुराणी मालो तो चरणाबिंदरे आज तोर हतभागा संतान कोटि कोटि गुहारी करुछिलो मालो डुकुरी बुढ़ी तो चरणाबिंदरे मध्य आज तोर हतभागा संतान कोटि कोटि प्रणति जनाउछि। तोरा अंतर्जामे देवी लो माँ सब बेले अंतर कथा जानी पारु माँ तो चरणाबिंदरे एतिकी गुहारी करुछि माँ मो राज्यर समस्त जनप्रजा मानक तो छत्र छाया तले सबुदिन पाई घोड़ाई रखिथिबो माँ सब बेले दुखरे सहाय थिबो माँ सब बेले दुखरे सहाय थिबो एतिकी गुहारी करुछिलो माँ तोरा ए हतभागा संतान एतिकी गुहारी रखिबो। हासे धार स्मित हास्य शिशुर राजा भासे महामती संगे गनी प्रणयी हरसे महामंत्री बुद्धिमंत कुशल रे प्रजा रही छाती अनुशासने दुख बसाद केबे देखी नहीं मनयने। महामंत्री बुद्धिमंत संदेह मोरा कर हे दूर संदेह मोरा कर हे दूर जय घर गीते भाषई आहे मंत्री बारा कुशल रे अछंती की जन प्रजा मोरा।
जनप्रजाମାନଙ୍କର କୁଶଳ ବାର୍ତ୍ତା ମହାରାଜ ବୁଦ୍ଧିମନ୍ତ ଆପଣଙ୍କ ଅଙ୍ଗଦଳରେ କୁଶଳରେ ଅଛନ୍ତି ପ୍ରଜାବର୍ଗ କୁବର ସତରେ ମହାମନ୍ତ୍ରୀ ବୁଦ୍ଧିମନ୍ତ ତାହେଲେ ଏଇ ବଡ଼ ଅଙ୍ଗଦଗଡ଼ ରାଜ୍ୟରେ ସମସ୍ତ ଜନମାନେ କୁଶଳରେ ଅଛନ୍ତି କୁଶଳରେ ଅଛନ୍ତି ମହାରାଜ ଅନ୍ୟ ମହାମନ୍ତ୍ରୀ ବୁଦ୍ଧିମନ୍ତ ଧନ୍ୟ ଆଜି ତୁମ ପରି ଗୋଟେ ବୁଦ୍ଧିମନ୍ତ ନା ଯେମିତି ଠିକ୍ ସେମିତି ବୁଦ୍ଧିମାନ ମନ୍ତ୍ରୀଟାଏ ପାଇ ଆଜି ମୁଁ ନିଜକୁ ନିଜେ ମଧ୍ୟ ଧନ୍ୟ ମନେ କରୁଛି ମହାରାଜ ତୁମେ ଯେତେବେଳେ ସବୁବେଳେ ରାଜକାର୍ଯ୍ୟରେ ମୋତେ ସହଯୋଗ କରି ଆସିଛ ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ ବୁଦ୍ଧିମନ୍ତ ଅଶେଷ ଅଶେଷ ଧନ୍ୟବାଦ ଆଉ ଗୋଟାଏ କଥା ମହାମନ୍ତ୍ରୀ ମହାରାଜ ରାଜ୍ୟର ସମସ୍ତ ଜନପ୍ରଜାମାନେ ଯେତେବେଳେ କୁଶଳରେ ଅଛନ୍ତି ମୋ ମନ ପ୍ରାଣର ଆନନ୍ଦରେ ନାଚି ଯାଉଛି କିନ୍ତୁ ମହାମନ୍ତ୍ରୀ ବେଳେ ବେଳେ ଯେତେବେଳେ ସେଇ ଅତୀତର କଥା ମୋ ମନେ ପଡ଼ିଯାଏ ଅତୀତର କଥା ମନେ ପଡ଼ିଗଲେ କାହିଁକି ଏ ମନ ମଧ୍ୟ ଯେତିକି ଖୁସି ଅନୁଭବ କରେ ରାଜା ସୁଜିତ ସେନ ଯେତିକି ଖୁସି ଅନୁଭବ କରେ ଅତୀତର କଥା ମନେ ପଡ଼ିଗଲେ ଏଇ ମନମଟା ହୃଦୟଟା ଜଲି ଉଠେ এই অন্তর মধ্যে কোহ জলি উঠে নিহা জলি উঠে মহারাজ ଆଉ ସେଇ କାରଣ ହେଉଛି ତମେ ତ ଜାଣିଥିବା ମହାମନ୍ତ୍ରୀ ମହାରାଣୀଙ୍କ ଅଞ୍ଜନାଙ୍କ କଥା ମହାରାଣୀ ଅନ୍ନପୂର୍ଣ୍ଣା ଦେଇ ଦୁଇଟି ପୁତ୍ର ସନ୍ତାନକୁ ଜନ୍ମ ଦେଇ ଆର ପାରିକୁ ଚାଲିଗଲେ କଣ କରିବି ମହାମନ୍ତ୍ରୀ ବିଧିର ବିଧାନ କେ କରିବ ଆନ ଦୈବ ମୋ ଭାଗ୍ୟରେ ଏମିତି ଲେଖିଦେଲା ଯେ ଭାଗ୍ୟ ଆକାଶରେ ଦୁଇଟି ସୂର୍ଯ୍ୟ ଦୁଇଟି ଚନ୍ଦ୍ର ଏକା ସାଙ୍ଗରେ ଲେଖାଦେଲା କିନ୍ତୁ ସେଟା କ୍ଷଣିକ ପାଇଁ ସେ ସୁଖ ମୋ ପାଇଁ କ୍ଷଣସ୍ଥାୟୀ ହୋଇଗଲା ମହାରାଣୀ ଅନ୍ନପୂର୍ଣ୍ଣା ମତେ ଛାଡ଼ି ଚାଲିଗଲେ ଆର ପାରିକୁ କିନ୍ତୁ ଛାତିକୁ ପଥର ପାଜି ସେଇ ଦୁଇଟି ପୁଅକୁ ପାଲି ପୋଷି ମଣିଷ କରିଛି ପିତା ମାତାଙ୍କ ସ୍ନେହ ଆଜି ମୋ ପୁଅ ଦୁଇଟି ଯୁବକ ହୋଇଯାଇଛନ୍ତି ଆଉ ସବୁ ଦୁଃଖକୁ ପାଶୁରି ଯାଇ ସେଇ ଦୁଇଟି ପୁଅର ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ରାଜା ସୁଜିତ ସେନ ବଞ୍ଚିଛି ଛାତିକୁ ପତର କରି ହେଲେ ମହାମନ୍ତ୍ରୀ ମହାରାଣୀଙ୍କ କଥା ଯେତେବେଳେ ସବୁବେଳେ ମନେ ପଡ଼ିଯାଏ କାହିଁକି ମୋ ମନ ପ୍ରାଣ ଭଲ ରାହୁନାହିଁ ରାଜ୍ୟରେ ରାଜୁତି କରିବା ପାଇଁ ସବୁବେଳେ ମୋତେ କାହିଁକି ବିଷତୁଲ୍ୟ ଲାଗୁଛି ସେଥିପାଇଁ ଆଜି କାହିଁକି ମନ ମଧ୍ୟ ଉଙ୍କି ମାରୁଛି ଭାବୁଛି ଦୁଇଟି ପୁଅ ମଧ୍ୟରୁ ଜଣକୁ ଯଦି ରାଜ୍ୟରେ ରାଜା କରିଦେବି ଅଙ୍ଗଦଗଡ଼ରେ ତାହେଲେ ମୁଁ କିଛି ସମୟ ଶାନ୍ତିରେ ବଞ୍ଚି ପାରିବି ଏଇ କଥା ମନ ମୋତେ ଭାବୁଛି ମହାମନ୍ତ୍ରୀ ପୁତ୍ର ମଧ୍ୟରୁ ଉପଯୁକ୍ତ କିଏ ତା ଆପଣ ସମ୍ପୂର୍ଣ୍ଣ ରୂପେ ହେଲେ ମହାମନ୍ତ୍ରୀ ମୋ ଦୁଇ ପୁଅ ମୋ ପାଇଁ ସମାନ କାହିଁକି ନା ସେମାନେ ପରା ମୋ ରସରେ ଜନ୍ମ ହୋଇଛନ୍ତି ଦୁଇଟି ପୁଅ ମଧ୍ୟରେ ମୁଁ କେମିତି ପାତର ଉତ୍ତର କରିବି ସେଥିପାଇଁ ଆସନ୍ତାକାଲି ପ୍ରଭାତରେ ପୁଣି ଥରେ ସମସ୍ତ ଅଙ୍ଗଦଗଡ଼ ରାଜ୍ୟର ପ୍ରଜାମାନଙ୍କୁ ଏକାଠି କରିବି ସମସ୍ତଙ୍କୁ ସଭା ଡାକିବି ଆଉ ରାଜ୍ୟର ସମସ୍ତ ଜନପ୍ରଜାମାନଙ୍କ ଆଦେଶ ମତେ ସେମାନେ ଯେଉଁ ପୁତ୍ରକୁ କହିବେ ସେଇ ପୁତ୍ରକୁ ଏଇ ଅଙ୍ଗଦଗଡ଼ ରାଜ୍ୟ ସିଂହାସନରେ ମୁଁ ରାଜା ଭାବରେ ଅଭିଷିକ୍ତ କରିବି ହେଲେ ମହାମନ୍ତ୍ରୀ ବୁଦ୍ଧିମନ୍ତ ସେଥିପାଇଁ ଆଜି ପାଇଁ ସଭା କାର୍ଯ୍ୟଟା ଏଠି ରଖି ଚାଲ ମହାମନ୍ତ୍ରୀ ଯିବା କିଛି ସମୟ ବିଶ୍ରାମ ତେବେ ଯିବା ମହାମନ୍ତ୍ରୀ ବିଶ୍ରାମ କକ୍ଷକୁ